ଗଣତନ୍ତ୍ର ରାଷ୍ଟ୍ରରେ ରାଜୀବ ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ତ୍ରିସ୍ତରୀୟ ପଞ୍ଚାୟତ ରାଜର ବ୍ୟବସ୍ଥାକୁ ରାଜ୍ୟ ସରକାର ପଦାଘାତ କରି ବିଡ଼ିଓ ଜେଇ ଆଟର୍ଣ୍ଣି ଇଞ୍ଜିନିୟରମାନଙ୍କୁ ପ୍ରାୟୋରିଟି ଦେଇ ସରପଞ୍ଚମାନଙ୍କର ଯେଉଁ ପଲ୍ଲୀସଭା ଗ୍ରାମସଭା ତାଙ୍କର ଯେଉଁ ଅଧିକାର ରହିଛି ସରପଞ୍ଚମାନଙ୍କର ପଞ୍ଚାୟତ ଉପରେ ତାକୁ ଯେପରି ଭାବରେ ପଦାଘାତ କରୁଛନ୍ତି ରାଜ୍ୟ ସରକାର ତାକୁ ଆମେ ବିରୋଧ କରୁଛୁ। ଯେଉଁ 50 ଲକ୍ଷ ଟଙ୍କା ଯାଉଛି ଯେଉଁ ତାଙ୍କର ବିଜୁ ଜନତା ଦଳର ନେତାମାନେ ଯେଉଁ ଲିଷ୍ଟ ଦେଇଛନ୍ତି ବିଜୁ ଜନତା ଦଳର ବିଧାୟକମାନେ ଯେଉଁ ଲିଷ୍ଟ ଦେଇଛନ୍ତି ତାକୁ ବନ୍ଦ କରାଯାଉ। ତାକୁ ପଲ୍ଲୀସଭା ଗ୍ରାମସଭା ମାଧ୍ୟମରେ ନିଷ୍ପତ୍ତି ନିଆଯାଉ ଗ୍ରାମସଭା ମାଧ୍ୟମରେ ତାକୁ ରଖାଯାଉ। ସରପଞ୍ଚମାନଙ୍କ ଯେଉଁ ଅଧିକାର ଅଛି ଆଇନଗତ ଅଧିକାର ଅଛି ସାମ୍ବିଧାନିକ ଯେଉଁ ଅଧିକାର ଅଛି ତାକୁ ବନ୍ଦ କରା ନଯାଉ। ସେଇଥିପାଇଁ ବିଧାନସଭାରେ ଉଠିଛି ଏବଂ ଆମେ ଆସିଛୁ ସରପଞ୍ଚମାନଙ୍କର କର୍ମକର୍ତ୍ତାଙ୍କୁ ମିଶିବା ପାଇଁ। ଆମର ଆମେ ସରପଞ୍ଚମାନଙ୍କ ସାଙ୍ଗେ ରହିବୁ ଏବଂ ତାଙ୍କ ପାଇଁ ବି ଆମେ ଚାରିଆଡ଼େ ଆନ୍ଦୋଳନ କରିବୁ। କଂଗ୍ରେସର ପ୍ରଦେଶ କଂଗ୍ରେସ କମିଟିର ଷ୍ଟାଣ୍ଡ ଏଇଟା ଅଛେ ଏବଂ ଆଜି ସିଏଲପି ଲିଡର ବି ଏହା ଉଠେଇଛନ୍। ସିମ୍ପଲ କଥା ରହିଲା ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ 50 ଲକ୍ଷ ଟଙ୍କା ଯାଇଛେ ସେଟା ପଞ୍ଚାୟତମାନଙ୍କୁ ସିଧାସଳଖ ଭାବରେ ଯାଉ, ଗ୍ରାମସଭାରେ ଆଇନଗତ ପାସ୍ ହଉ ଏବଂ 50 ଲକ୍ଷ ଟଙ୍କା ପଞ୍ଚାୟତରେ ଯେଉଁ ସରପଞ୍ଚମାନଙ୍କର ହିସାବରେ ସେଟା ଖର୍ଚ୍ଚ ହଉ, ପଲ୍ଲୀସଭାରେ ପାସ୍ ହଉ। ଏଇଟା ରହୁଛି ଆମମାନଙ୍କର କଂଗ୍ରେସ ଦଳର ଦାବି।